ପିଲା ହଳଦୀ ହବ ନା ତୁ ପିଲା ହଳଦୀ ଟିକେ ପକା ତା ଦେ ଏତେ ଜଳ ସିନ୍ଦୁର କଳା ଖାଇଲ କେତେ ଜଳ କରିଦେଲ କ'ଣ କରିବି ତାଙ୍କୁ ଟିକେ ପାଣି ପକା ଆଉ ଟିକେ ହଳଦୀ ପକା କହିଲେ ଶୁଖିଲା ହେଲେ ଟିକେ ପକେଇଥାନ୍ତୁ ଜଳ ଟିକେ ପକେଇଥାନ୍ତୁ ଦେନି ପାଳୁ ନା ଇଏ ଗୁଆ କାଢି ଦିଟା ଗୁଆ କଳସ କତିର ବା ରହିଥିଲା ଦାସ ପୁଅ ରଖିଥିଲା ତମେ କଣ ତମେ ତ ତମର ଆଜିକାଲି ସିନା କାନ୍ଦ ନା।